ମୁଁ ଆଲୋକ ମଲ୍ଲିକ ଘରକୋଟ ସାହି ସମସ୍ୟା ସମସ୍ୟା ଆପଣ ଦେଖନ୍ତୁ ଏଇ ଯେଉଁ ଫଳକଟି ମରାହେଇଛି ଆପଣ ଦେଖିପାରୁଥିବେ ଏଥିରେ ଲେଖାଯାଇଛି କାର୍ଯ୍ୟର ନାମ କୋଠ ସାହି ହରିଜନ ବସ୍ତିର ଗାଧୁଆ ଘର ଆଉ ବସ୍ତ୍ର ପରିବର୍ତ୍ତନ ଘର ନିର୍ମାଣ ପାଇଁ ଫଳକଟି ଲଗାହେଇଛି ଜଷ୍ଟ ସାମ୍ନାରେ ଦେଖନ୍ତୁ 4 ମାସ ତଳେ ଗୋଟେ ପୋଖରୀ ନିର୍ମାଣ ଖୋଳା ହେଇଛି ଏଇଠି ଏପ୍ରିଲ ମେ ମାସରେ ସେଠି ଲେଖା ହେଇଛି ପାଇକ ସାହି କୋଠ ସାହି ପୋଖରୀର ଖୋଳା ପାଇଁ ଲେଖା ହେଇଥିଲା ସେହି ପୋଖରୀର ଆଜି ହେଉଛି ଗାଧୁଆ ଘର ଆଉ ବସ୍ତ୍ର ପରିବର୍ତ୍ତନ ଘର ନିର୍ମାଣ ପାଇଁ ହରିଜନ ବସ୍ତି କାହିଁକି ଶବ୍ଦ ଆପଣ ୟୁଜ୍ କଲେ ଯେତେବେଳେ ହରିଜନ ଶବ୍ଦ ଆମମାନଙ୍କ ପାଇଁ ଏକ ପ୍ରକାର ଗାଳି ତାକୁ ଭାରତ ସରକାର ଭାରତ ସମ୍ବିଧାନ ବନ୍ଦ କରିଛନ୍ତି 1982 ମସିହାରୁ ତଥାପି ଆଜି ଏମାନେ କରୁଛନ୍ତି କ'ଣ ପାଇଁ ନା ଇଣ୍ଟେନ୍ସନାଲି ଲୋକଙ୍କୁ ନିଚା ଦେଖାଇବା ପାଇଁ ଲେଖା ହେଉଛି ଯେ ତୁମେ ତୁମର ଜାତି 50 ବର୍ଷ ତଳେ ଯାହା ହରିଜନ କହୁଥିଲ ଆଜି ସେଇ ତୁମ ହରିଜନ ଜଣାଇ ଦିଆଯାଉଛି ଆମେ ଆଜ୍ଞା ବିରୋଧ କରୁଛୁ ଏଇ ପାଇଁ ସେ ହରିଜନ ଶବ୍ଦଟିକୁ ଚେଞ୍ଜ କରାଯାଉ ଫଟାଯାଉ ତୁରନ୍ତ ସାର୍ ଆମର ପ୍ରଥମ ସମସ୍ୟାଟା ହେଉଛି ହରିଜନ ପାଇଁ ଯେଉଁଟାକି ଆମ ବହୁତ ନିନ୍ଦନୀୟ ବହୁତ ମାନେ ଯେମିତି ଗୋଟେ ଜୋତା ମାରିବା ସାଙ୍ଗରେ ସମାନ ସମ୍ବିଧାନ ଏମିତିକି ଏବେ ଆପଣ ଜାଣିଥିବେ 4-6 ମାସ ପୂର୍ବରୁ ଗୋଟେ ଫିଲ୍ମ ହେଇଥିଲା ସେଥିପାଇଁ ବହୁତ ହାଇଲାଇଟ୍ ହେଇଛି ଆପଣ ବି ଜାଣିଥିବେ ସେ ଫିଲ୍ମ ପିକ୍ଚର୍ ବି ବନ୍ଦ ହେଇଗଲା ସାର୍ ଆମର ଯେଉଁ ଇଏ ରହିଛି ଅସୁବିଧା ରହିଛି ଆପଣ ଭିଜନ ନିଅନ୍ତୁ ଦେଖନ୍ତୁ ସେଠି ଯେଉଁ ଆପଣଙ୍କର ଗାଧୁଆ ଘର ବସ୍ତ୍ର ପରିବର୍ତ୍ତନ ଯେଉଁ ଘରଟା ତିଆରି ହେଇଛି ନିର୍ମାଣ ହେବା ପାଇଁ ଯାଉଛି ସେଠି ସାର୍ ଲେଖିଛନ୍ତି ହରିଜନ ବସ୍ତି ପୋଖରୀ ଘର ଗାଧୁଆ ଘର ଲେଖିଛନ୍ତି ଯାହାକି ବିଗତ 4 ମାସ ପୂର୍ବରୁ ସାର୍ ପୋଖରୀ ଖୋଳା ହେଇଥିଲା ସାର୍ ଦେଖନ୍ତୁ ସେଠି ବି ଲେଖା ହେଇଛି ସେଠି ଲେଖା ହେଇଛି ଆପଣଙ୍କର କୋଠସାହି ପାଇକ ସାହି ଆମ ଆଧାର କାର୍ଡ଼ରେ ବି କୋଠସାହି ଲେଖା ହେଇଛି ସେଇ ପୋଖରୀ ଖୋଳା ହେଲା କୋଠସାହି ପାଇକ ସାହି ଲେଖା ହେଲା କିନ୍ତୁ ସେ ଗାଧୁଆ ବସ୍ତ୍ର ପରିବର୍ତ୍ତନ ଘର ପାଇଁ ଲେଖା ହେଲା ହରିଜନ ବସ୍ତି ସେଠି କ'ଣ ପାଇଁ ଲେଖା ହେଉଛି ହରିଜନ ବସ୍ତି ମାନେ ଆମକୁ କ'ଣ ଜାଣିଶୁଣି ମାନେ ଇଙ୍ଗିତ କରାଯାଉଛି ତୁମେ ମାନେ ତଳେ ରହୁଛି ତଳେ ହିଁ ରୁହ 3ଟା ପ୍ରୋଜେକ୍ଟ ନିଶ୍ଚିତ ଭାବେ ଆମେ ଚାହୁଁଛୁ କି ଏ ହରିଜନ ଶବ୍ଦଟା ହଟାଯାଉ ଯାହାକି ସବୁ ସରକାର ଗଭର୍ଣ୍ଣମେଣ୍ଟ ଏମିତିକି ଆମ ସମ୍ବିଧାନରେ ବନ୍ଦ ହେଇଯାଇଛି ବର୍ତ୍ତମାନ ସେ କ'ଣ ଜାଣିପାରୁନାହାନ୍ତି ମାନେ ମୁଁ ଭାବିପାରୁନି କି ଆମ ସରପଞ୍ଚ ପଢ଼ିଛନ୍ତି ପାଠ କି ପଢ଼ିନାହାନ୍ତି ସେ ବି ଜାଣିନାହାନ୍ତି ମାନେ ସମ୍ବିଧାନ ବିଷୟରେ ଜାଣିଛନ୍ତି କି ଜାଣି କିଛି ବୁଝି ହିଁ ପାରୁନି ସେ କ'ଣ ପାଇଁ ସେ ଲେଖୁଛନ୍ତି ଜିନିଷଟା ନିଶ୍ଚିତ ଆମେ ଚାହୁଁଛୁ କି ଦୟାପୂର୍ବକ ଆମେ ସେ ହରିଜନ ଶବ୍ଦ ହଟାଯାଉ ଆଜ୍ଞା ଫଳକ କଥା ଏଇଟା ଗୋଟେ ଫଳକ ଲାଗିନି ଏଇଟା ସାମ୍ପ୍ରଦାୟିକଟି ଦଙ୍ଗା ସୃଷ୍ଟି ହେଉଛି ଆମ ଭିତରେ ଜାତିକି ନେଉ ବିଭେଦତା ସୃଷ୍ଟି ହେଉଛି ଏଠି ଗୋଟେ ବିଗତ ଦିନ ଆମର ସ୍କୁଲଟା ଥିଲା ଏ ସ୍କୁଲ ପାଇଁ ହରିଜନ ପିଲାମାନେ ଏଠି ବିଶେଷ କରି ପାଠ ପଢ଼ୁଥିଲେ ଆମ ଭିତରେ ଗୋଟେ ବିବାଦ ସୃଷ୍ଟି କରିକି ଏଠି କିଛି ପିଲାଙ୍କୁ ହଟେଇ ନେଲେ ଯାହାଫଳରେ କି ଏଠି ସ୍କୁଲର ଷ୍ଟ୍ରେଙ୍ଥ କମିଲା ଗଭର୍ଣ୍ଣମେଣ୍ଟ ସ୍କୁଲଟା ବନ୍ଦ କରିଦେଲା ଆମ ପିଲାମାନେ ବର୍ତ୍ତମାନ 5 କିଲୋମିଟର 7 କିଲୋମିଟର ପିଲାମାନେ କିଛି ସ୍କୁଲ ପାଠ ପଢ଼ିବାକୁ ଯାଉନାହାନ୍ତି ଦୂର ହୋଇଯାଉଛି ପାଠରୁ ଏଠି ପିଲା ବାଛନ୍ତି ହେଲେ ତାପରେ ବି ବର୍ତ୍ତମାନ ଏଠି ଫଳକ ଲେଖା ହେଇଛି ଗୋଟେ ଆମେ ଏଇଟା ହେଉଛି କୋଟସାହି ମୋଜା ଆମ ରେଭୁନ ମାନେ ହେଙ୍ଗଲୋର ଭୁଲଜା କୋଟସାହି ଆମକୁ ଏମିତି ସାହି ହିସାବରେ ପାଇ ସାହି ବୋଲି ଡାକନ୍ତି ଏଠିକାର ଯେ ଲୋକାଲ ସରପଞ୍ଚ ସେ ଉଦ୍ଦେଶ୍ୟମୂଳକ ଭାବେ ଏଠି ହରିଜନ ଶବ୍ଦ ଲେଖିକି ଆମ ଭିତରେ ଆମ ଛୋଟ ଛୁଆଙ୍କ ଭିତରେ ଗୋଟେ ଅଶାନ୍ତି ଆଉ ଗୋଟେ ଆମ ଭିତରେ ଭାଇଚାରା ଟୋଟାଲି ନଷ୍ଟ କରାଯାଉଛି ଏହା ହେଉଛି ଆମର ଆପତ୍ତି ଏ ଶବ୍ଦଟାକୁ ଉଚ୍ଛେଦ କରାଯାଉ ଯଦି ଉଚ୍ଛେଦ ନ କରାଯାଏ ଆମେ ଗ୍ରାମବାସୀ ବସିକି ଆ ବିରୁଦ୍ଧରେ ଅନଶନରେ ବସିବୁ କି ଯିବୁ ଉପର ମହଲକୁ ଆଉ ହଁ ଯେଉଁଟା ପାଇକ ସାହି ବୋଲି କହୁଛନ୍ତି ଯେଉଁଟା ତ୍ରୁଟି ହେଇଛି ସେଇଟା ବର୍ତ୍ତମାନ ଆମ ନଜରକୁ ଆସିଲା ତାକୁ ଆମେ ଭେରିଫାଏ କରିବୁ ଯଦି ତା ନାମ ଯେ ଚେଞ୍ଜ କରିହେବ ଆମେ ଉପରସ୍ଥ ଅଧିକାରୀଙ୍କୁ ଜଣାଇକି ତାକୁ ଚେଞ୍ଜ କରିକି ଲେଖିବୁ ହଁ ଆମେ ସେ ବିଷୟରେ ଅବଗତ ଅଛୁ ତେଣୁ ସେ ବିଷୟରେ ଆମେ ନିଶ୍ଚିତ ଭାବରେ କାର୍ଯ୍ୟକ୍ରମ କ'ଣ କରିବୁ